ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ କ୍ରିସ୍ପି ବାଲା ଡିଶ୍ ଦେଖିବା, ଯେଉଁଟାକି ପାଳଙ୍ଗ ଶାଗ ଆଳୁରେ ପକୋଡ଼ି। ଆପଣ ଫାର୍ଷ୍ଟରେ ପାଳଙ୍ଗ ଶାଗ ଆଳୁକୁ ଏମିତି ଆଳୁକୁ ଚୋପା ଛଡ଼େଇ ଦେଇଥିବେ। ଯାହାକୁ ଭଲ ଲାଗେ ଚୋପା ଛଡ଼ା ଛଡ଼େଇବ, ଯାହାକୁ ଯଦି ଭଲ ନ ଲାଗେ ଛଡ଼େଇବାକୁ, ନ ଛଡ଼େଇଲେ ବି ଚଳିବ। କେବଳ ଯଦି ଆପଣ ପାଳଙ୍ଗ ଶାଗରେ କରିବାକୁ ଚାହିଁବେ, ପାଳଙ୍ଗ ଶାଗରେ କଲେ ବି ହେବ। ଯେହେତୁ ଆମ ପାଖରେ ପାଳଙ୍ଗ ଶାଗର କ୍ୱାଣ୍ଟିଟି ଟିକେ କମ୍ ଥିଲା, ସେଥିପାଇଁ ଆମେ 2 3ଟା ଆଳୁ ଆଡ଼୍ କରୁଛୁ। ଫାଷ୍ଟ କୁଚ କୁଚ କରିକି ଏମିତି କାଟିଦେବେ ପାଳଙ୍ଗ ଶାଗ ଆଳୁ। ଆଉ ଯାହାକୁ ପିଆଜ ଖାଇବାକୁ ଭଲ ଲାଗେ, ସେ ପିଆଜ ତା ଭିତରେ ଆଡ଼୍ କଲେ ବି ଚଳିବ। ଯେଉଁମାନେ ପିଆଜ ନ ଖାଆନ୍ତି, ସେମାନେ ନ ପକାଇଲେ ବି ଚଳିବ। ଫାଷ୍ଟ ତ ତାକୁ କୁଚ କୁଚ କରିକି ଏମିତି କାଟିଦେବେ। ପାଳଙ୍ଗ ଶାଗ ଆଳୁକୁ ଭଲସେ କ୍ଲିନ୍ କରିକି ଧୋଇଦେବେ। ଧୋଇଦେଲା ପରେ ତାପରେ ପିଆଜ ଯେଉଁ କାଟିକି ରଖିଛନ୍ତି, ତାପରେ ପକାଇକି ଆପଣ ବେସନ ପକାନ୍ତୁ, କର୍ଣ୍ଣଫ୍ଲୋର୍ ପକାନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇ ହିସାବରେ ପକାଇବେ। ତାଦେହରେ ଗୋଟା ଜିରା, ଶୁଖିଲା ଲଙ୍କା, ହଳଦୀ, ଲୁଣ, ଲଙ୍କା, ସବୁ ପ୍ରକାର ଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇବେ। ପାଣି ଟିକେ କମ୍ ଦେଉଥିବେ, କାହିଁକିନା ଶାଗଟା ଯେହେତୁ ଅଛି ପାଣି ଭାଗ। ହାଲକା ହାଲକା ମେଜରମେଣ୍ଟ କରିକି ତାକୁ ଗୋଳେଇବେ। ବେଶୀ ପାଣିଆ କରିବେନି କି ବେଶୀ ଶୁଖା କରିବେନି। ଯେମିତି ଗୋଟେ ଅଟାର ଆଣ କରାଯାଏ, ପାଣି ଆଣ, ସେଇ ଟାଇପ୍ର କରିକି ତେଲ ତା ଭିତରେ ଗରମ ହେଇଯାଇଥିବ, ତାକୁ ପକାଇକି ହାଲସେ ଫ୍ରାଏ ଫ୍ରାଏ କରିବେ। ଯେମିତି ଗୋଲ୍ଡେନ୍ କଲର୍ କି ବ୍ରାଉନ୍ କଲର୍ ଆସିଥିବ, ସେଇଭଳିଆ ଆସିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣ ଖାଇବେ, ବହୁତ ସୁନ୍ଦର ଲାଗିବ। ଫାଷ୍ଟ ତ ଶାଗ ଶାଗ ସବୁ ଛୋଟ ପିଲାମାନେ ଖାଇବାକୁ ବସନ୍ତି, ଏମିତି କରି ଦିଅନ୍ତୁ, ବହୁତ ବଢ଼ିଆ ଲାଗେ ପିଲାମାନଙ୍କୁ।